ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। ଆଉ କରୋନା ଭଳି ମହାମାରୀରେ ଭରପୁର ଲାଭ ଉଠାଉଛନ୍ତି ଠିକାଦାର ମହାଶୟ। ସାମାଜିକ ଦୂରତା ତ ଦୂରର କଥା, ଏଠି ସେମାନଙ୍କୁ ମାସ୍କ କି ହ୍ୟାଣ୍ଡଗ୍ଲୋଭ୍ ମଧ୍ୟ ଦିଆଯାଉନି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ମନିଗାଁଠାରୁ ମୈଦଲପୁରରେ ହେଉଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ। ଆଉ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା କୁନି କୁନି ପିଲା। କରୋନା ସମୟରେ କାମଧନ୍ଦା ନଥିବାରୁ କମ୍ ପାରିଶ୍ରମିକରେ ଶିଶୁ ଶ୍ରମିକଙ୍କୁ ଏଠି ନିୟୋଜିତ କରିଛନ୍ତି ଠିକାଦାର ବାବୁ। ଆଉ ଏସବୁ ଚାଲିଛି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ସଲାସୁତରାରେ। ମାଲେମାଲ ହେଉଛନ୍ତି ସେମାନେ, ହେଲେ ବଳି ପଡୁଛନ୍ତି କୋମଳମତି ଶିଶୁ। ନଲଗା ବୋଲି କାଲି କହିଲି, କାଲି ଆସିଲାକୁ ବର୍ଷା ଛାଡ଼ି ହୋଇଥିଲା। ଆଗରୁ ଅନ୍ୟ ପିଲା ଆସିଥିଲେ ଦୁଇ ତିନିଟା, ଏଇଟା ଛୋଟ ପିଲାକୁ ଧରି ରୋଡ୍ କାମ କିଏ ନେଇଛନ୍ତି? କାମ କିଏ କରୁଛନ୍ତି? କାମ ଏଇଟା ହେଉଛି ଆଜ୍ଞା ଗର୍ଭ ଆନନ୍ଦଗଡ଼ ତୁ ଏଇଟା କେତେରୁ କେତେ ଯାଏଁ ରାସ୍ତା ହେଉଛି? ଆପଣଙ୍କର ମାଣିଗାଁରୁ ମଦଲପୁର ପର୍ଯ୍ୟନ୍ତ ମଦଲପୁର କେତେ ଏମିତି ବ୍ରିଜ୍ ହେଉଛି? ବ୍ରିଜ୍ ଆପଣଙ୍କର ତ ଜାଣିନାହିଁ। ଆମେ ଏଇଟା ସହିତ ଆଠଟା ନଅଟା କଲୁ। ଜିଲ୍ଲାର ଅନେକ ସ୍ଥାନରେ ଶିଶୁମାନଙ୍କୁ ଶ୍ରମିକ ଭାବେ ନିୟୋଜିତ କରାଯାଇଥିଲେ ମଧ୍ୟ ଚାଇଲ୍ଡ ଲାଇନ୍ କି ଶିଶୁ ମଙ୍ଗଳ କମିଟି ପାଖକୁ ପହଞ୍ଚି ପାରୁନି ଖବର। ଫଳରେ କୋମଳମତି ଶିଶୁ ନିଜ ଭବିଷ୍ୟତ ଗଢ଼ିବା ପୂର୍ବରୁ ତାଙ୍କୁ ଏଭଳି ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯାହାଫଳରେ କି ସେମାନେ ଉତ୍ତମ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ପେଟ ଚାଖଣ୍ଡ ପାଇଁ ଏଠି ସଂଘର୍ଷ କରୁଥିବା ଲୋକଙ୍କର ଭରପୁର ଫାଇଦା ଉଠାଉଛନ୍ତି ଠିକାଦାରଙ୍କ ଭଳି କିଛି ମୁଷ୍ଟିମେୟ ଲୋକ। ତମେ କାମ ଜାଣିନ? ବିଜୁ ଯୁବ ବାହିନୀରେ ମିଶା ଅଛ, ଚାଇଲ୍ଡ ଲେବର ଲଗେଇ କାମ କରୁଛ। ସେ ପିଲାମାନଙ୍କର ବୟସ କେତେ ହବ? 10-12। ତେବେ ଏଠି ଆମେ କାହାକୁ ଦୋଷ ଦେବା? ସେଇ ଅଭିଭାବକ ମାନଙ୍କୁ ଯେଉଁମାନେ କି ଆଜି ଏଭଳି ମହାମାରୀ ସମୟରେ ବଞ୍ଚିବା ପାଇଁ ମୂଲ ଲାଗୁଛନ୍ତି, ପେଟର ଭୋକକୁ ମେଣ୍ଟେଇବା ପାଇଁ ନିଜେ ଓ ପରିବାର ଲୋକଙ୍କୁ ଆଜି ଶ୍ରମିକ ହେବାକୁ ପଡୁଛି ନା, ଏଇ ବିପତ୍ତି ସମୟରେ ସେଇ ଲୋକଙ୍କ ଦୁର୍ବଳତାର ଫାଇଦା ମାରିବାକୁ ଚେଷ୍ଟା କରୁଥିବା ସେଇ ଠିକାଦାରଙ୍କୁ ନା ବିକାଶର ରଙ୍ଗୀନ ଚିତ୍ର ଦେଖାଉଥିବା ସରକାରଙ୍କୁ ଏଠି ଆମେ ଦୋଷ ଦେବା? ରାସ୍ତା ନିର୍ମାଣରେ କୋମଳମତି ଶିଶୁଙ୍କୁ ନିୟୋଜିତ କରିବା ଏଠି କେତେ ଯୁକ୍ତିଯୁକ୍ତ, ଯାହାରି ଉପରେ ବିଭାଗୀୟ ଅଧିକାରୀ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।